ଜୟ ଜଗନ୍ନାଥ ସାଙ୍ଗମାନେ ଦେଖନ୍ତୁ ମୁଁ ଆସିକି ବାରବାଟୀରେ ପହଞ୍ଚି ସାରିଛି। ଆଉ ଇଏ ତ ବାରବାଟୀ ଆପଣମାନେ ଯେଉଁମାନେ ଦେଖିଥିବେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବହୁତ ସାରା ଦୋକାନ ବି ଏଠି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଠି ଲୋକାଲ ଲୋକ ଆସନ୍ତି କିଣିକି ନେବା ଲାଗି। ଆଉ ବହୁତ ସାରା ପରିବା ଆସିଛି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଭିତରକୁ ଯାଇକି। ଆଉ ପ୍ଲିଜ୍ ମୋତେ ଲାଇକ୍ ଆଉ କମେଣ୍ଟ କରିବେ ନିଶ୍ଚୟ ଭିଡ଼ିଓ ଭଲ ଲାଗିଲେ। ଆଉ ମୋତେ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋତେ ଟାଇମ୍ ହୁଏନି ମାଲ୍ କିଣିବା ଲାଗି। ତାପରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବେ, ନିଶ୍ଚୟ କରିବେ ଆପଣମାନେ। ଆଉ ଦେଖନ୍ତୁ ପୋଟଳଟି ଆସିଛି, ଏଠି ସଜନା ଛୁଇଁ ବି ଆସିଛି ବହୁତ ସାରା, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସଜନା ଛୁଇଁ କିଲୋ 80 ଟଙ୍କା କହୁଥିଲେ। ଆଉ ମୁଁ ସବୁ କିଣି ସାରିଛି, ଆପଣମାନଙ୍କୁ ମୁଁ ଦୋକାନ ଦେଖେଇବି। ହାଟରେ ପହଞ୍ଚି ସାରି ଦେଖନ୍ତୁ ମୁଁ ଗାଡ଼ି ବି ଲୋଡ଼ ଦେଇସାରିଛି, ହାଟକୁ ଯିବି। ଆଉ ମୋ ସାଙ୍ଗ ଯିଏ ସେ ପଳେଇଲାଣି, ମୁଁ ଏବେ ଯିବି ପଛରେ ଯାଇକି ହାଟରେ ପହଞ୍ଚି ସାରି ମୋ ଦୋକାନ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖନ୍ତୁ ମୁଁ ଏଠି ପହଞ୍ଚି ସାରିଛି ଦୋକାନରେ। ଆଉ ଦୋକାନ ବି ଖୋଲି ସାରିଛି। ସଜନା ଛୁଇଁ, ଝୁଡ଼ଙ୍ଗ, କଲରା ସବୁ ଆଣିଛି। ଆଉ ଛଚିନ୍ଦ୍ରା ଆଣିଥିଲି, ଜହ୍ନି ବି ଆଣିଛି। ଆହୁରି ବହୁତ କିଛି ପରିବା ଆଣିଥାନ୍ତି, ଆଉ ମିଳିଲାନି କିଛି। ମୁଁ ଏତିକି ନେଇକି ଆସିଛି, ସବୁ ଭେରାଇଟି ପରିବା ନେଇକି ଆସିଛି। ମୁଁ ଆଜି ବାଇଗଣ ଟମାଟର ଆଣିନି। ଆପଣମାନେ ଦେଖିପାରୁଥିବେ ଜହ୍ନି ଆଣିଥିଲି, ଜହ୍ନି 60 ଟଙ୍କା କିଲୋ ବିକୁଥିଲି। କଲରା କିଲୋ 60 ଟଙ୍କା ବିକୁଥିଲି। ସଜନା ଛୁଇଁ 100 ଟଙ୍କା କିଲୋ ବିକୁଥିଲି। ଝୁଡ଼ଙ୍ଗ 60 ଟଙ୍କା ବିକୁଛି। ଛଚିନ୍ଦ୍ରା 40 ଟଙ୍କା କିଲୋ ବିକୁଥିଲି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି କଣ୍ଡିଆ ହାଟ। ଆପଣମାନଙ୍କୁ କଣ୍ଡିଆ ହାଟ ଯିଏ ଜାଣିଥିବ ପ୍ଲିଜ୍ କମେଣ୍ଟ କରିକି କହିବେ। ଇଏ ହେଉଛି ସିଂପୁର ତଳେ ହାଟ। ଦେଖିପାରୁଥିବେ 4ଟା ବେଳେ ଜଣେ ଭାଇ ନେଉଥିଲେ। ତାପରେ ସନ୍ଧ୍ୟା ହେଇଛି, ମୁଁ ଏବେ ବାହାରିଲିଣି ଯିବି।